ହ୍ୟାଲୋ ସାଙ୍ଗମାନେ, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ସଣ୍ଡେ ଥିବାରୁ ମୁଁ ସ୍ୱାମୀଙ୍କୁ କହିଲି, ମୋତେ ଟିକେ ବୁଲେଇ ଆଣନ୍ତନି। ଆଜି ଆମେ ଯାଉଛୁ ସମ୍ବଲପୁରର ଏକ ଫେମସ୍ ଶିବ ମନ୍ଦିରକୁ। ଆପଣମାନେ ଯଦି ମନ୍ଦିରଟିର ନାଁ ଗେସ୍ କରିସାରିଲେଣି, କମେଣ୍ଟରେ ମନ୍ଦିରର ନାମ ଲେଖନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଶ୍ରାବଣ ମାସରେ ଏହି ମନ୍ଦିରରେ କାଉଡ଼ିଆଙ୍କର ବହୁତ ଭିଡ଼ ଲାଗେ। ତେଣୁ ମୁଁ ସ୍ୱାମୀଙ୍କୁ କହିଲି, ଶ୍ରାବଣ ମାସର ଷ୍ଟାର୍ଟ ହେବା ଆଗରୁ ଚାଲ ଆମେ ଟିକେ ବୁଲି ଆସିବା ଏବଂ ଆପଣଙ୍କୁ ବୁଲେଇ ଆଣିବା। ସାଙ୍ଗମାନେ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଉତ୍ସାହ ମିଳିବ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣିବି। ଦେଖନ୍ତୁ, କଥା କଥାରେ ଆମେ ଆସି ଗାଁର ଶେଷ ମୁଣ୍ଡରେ ପହଞ୍ଚି ଗଲେଣି। ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ତା ସମ୍ବଲପୁର ଠାରୁ 23 କିଲୋମିଟର ଦୂର ହୁମା ଗାଁର ଶେଷ ଭାଗରେ ମହାନଦୀ କୂଳରେ ରହିଛି ବାବା ବିମଳେଶ୍ୱରଙ୍କର ଏହି ପ୍ରସିଦ୍ଧ ହୁମାବକ୍ର ମନ୍ଦିର। 1660ରେ ସମ୍ବଲପୁର ରାଜା ବଳିଆର ସିଂ ଦେଓ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହା ବଙ୍କା ହେଇ ରହିଥିବାରୁ ଏହା ପୁରା ଓଡ଼ିଶାରେ ଫେମସ୍। ମାନ୍ୟତା ରହିଛି କି ଏଠାର ବାବାଙ୍କର ପାଖରେ ଯାହା ବି ମାନସିକ କରାଯାଏ, ତାହା ବାବା ପୂରଣ କରନ୍ତି। ଆମେ ବି ଆସିଥିଲୁ ବାବାଙ୍କର ଦର୍ଶନ ପାଇଁ ଏବଂ ଭଲରେ ଦର୍ଶନ କଲୁ ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ଏ ଯେଉଁ ଜାଗାଟି ଦେଖୁଛନ୍ତି, ସେଠାରେ ଖରାବେଳେ ପ୍ରସାଦ ସେବନର ସୁବିଧା ରହିଛି। ଦେଖନ୍ତୁ, ମୁଁ ସ୍ୱାମୀଙ୍କୁ କହିଲି, ମୋର ଦୁଇ ଚାରିଟା ମନ୍ଦିର ସାଙ୍ଗେ ଫଟୋ ଉଠାଇ ଦିଅନ୍ତନି। ଦେଖନ୍ତୁ, ମନ୍ଦିରଟି କିପରି ବଙ୍କା ହୋଇ ରହିଛି, ଯାହାର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏ ଯେଉଁ ନଦୀଟି ଦେଖୁଛନ୍ତି, ଏଇଟା ମହାନଦୀ। ଏବେ ବନ୍ୟା ଜଳ ଆସିଥିବାରୁ ନଦୀଟି ଫୁଲ୍ ଅଛି। ଅନ୍ୟ ଦିନମାନଙ୍କରେ ଏହି ନଦୀର ପାଣି ସଫା ଥାଏ ଏବଂ ଏହି ନଦୀରେ ନାଲ ରଙ୍ଗର କୁଡ଼ ମାଛ ଦେଖାଯାଆନ୍ତି। ଲୋକ କଥା ରହିଛି କି ଏହି ମନ୍ଦିର କୂଳରେ କେହି ମାଛ ଧରନ୍ତି ନାହିଁ, ଯଦି ଧରନ୍ତି କି କାଟନ୍ତି ନାହିଁ, ପଥରରେ ପରିଣତ ହୋଇଯାଆନ୍ତି। ଆପଣମାନେ ଏହି କଥା ବିଷୟରେ ଯଦି କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ଷା ଦିନ ଯୋଗୁଁ ଏବେ ମାଛ ଦେଖାଯାଉ ନାହାନ୍ତି। ପାଣି କମ୍ ଥିଲେ ମାଛ ଦେଖାଯାଆନ୍ତି। ଏତେ ଭଲ ଭିଉ ଦେଖି ଆମେ ମଧ୍ୟ ବହୁତ ସାରା ଫଟୋ, ଭିଡ଼ିଓ ନେଇଛୁ। ମନ୍ଦିର ପରିସରରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି, ଯେଉଁଥିରେ କି କାଳିଗାଈଙ୍କ ମୂର୍ତ୍ତି, ହନୁମାନଙ୍କର ମୂର୍ତ୍ତି, ନବଗ୍ରହ ମନ୍ଦିର, ମା ଭୈରବୀଙ୍କର ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ମନ୍ଦିର ମଧ୍ୟ ରହିଛି। ଏ ଯେଉଁ ଟାପୁଟି ଦେଖୁଛନ୍ତି, ସେଥିରେ ମା କାଳୀଙ୍କର ଏକ ବଡ଼ ମୂର୍ତ୍ତି ଏବଂ ମନ୍ଦିର ରହିଛି। ଆପଣ ବର୍ଷା ଦିନ ଛଡ଼ା ଅନ୍ୟ ଦିନମାନଙ୍କରେ ସେଠାକୁ ଡଙ୍ଗା ଯୋଗେ ଯାଇପାରିବେ। ଆମେ ଏହି ପବିତ୍ର ବାତାବରଣରେ ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ନ୍ୟାଚୁରାଲ୍ ବିୟୁଟିକୁ ଉପଭୋଗ କରୁଛୁ। ଆପଣ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.